Hello everyone, welcome back to my channel NN Classes. Today I will discuss a new chapter Democracy. तो सांगमाने आपण समस्तଙ୍କୁ NN Classes को स्वागत जणाउछि। आज आमे डेमोक्रेसी रे थिबा फंडामेंटल को क्लियर होबा ता भितरे कोन सब इंक्लूडेड अछि तो जानिबा। तो डेमोक्रेसी रे आपण माने मेनली डेमोक्रेसी कोन जानिबे तार डेफिनेशन, टाइप ऑफ डेमोक्रेसी, डायरेक्ट एंड इनडायरेक्ट डेमोक्रेसी, मेरिट एंड डिमेरिट एतिक आपण जानिबे। डेमोक्रेसी is mainly divided into two types, demos and kratos. Demos means ଲୋକମାନେ ଏବଂ kratos means power. The literal meaning of democracy, people powers, people of the power, rule of the people. ଲୋକମାନଙ୍କର ଶାସନକୁ ବୁଝାଏ। ତାର ଡେଫିନେସନ୍ ବହୁତ ଜଣ ଦେଇଛନ୍ତି, ସେଥିମଧ୍ୟରୁ ଲର୍ଡ ବ୍ରାଇସ୍, ଡେମୋକ୍ରେସି is that form of government in which the ruling power of the state is largely rested not in any particular class, all classes, but in the member of the community as a whole. ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ୍ୟସ୍ତ ନ ରହି ସମସ୍ତ ଜନତାଙ୍କ ହସ୍ତରେ ଆଇନଗତ ନ୍ୟସ୍ତ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। ବୁଝିପାରିଲେ? ତ ନେକ୍ସଟ ଆବ୍ରାହମ ଲିଙ୍କନ କହିଛନ୍ତି, ଡେମୋକ୍ରେସି ଇଜ ଏ ଗଭର୍ନମେଣ୍ଟ ଅଫ ଦ ପିପୁଲ, ବାଇ ଦ ପିପୁଲ ଆଣ୍ଡ ଫର ଦ ପିପୁଲ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଦ୍ୱାରା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ସିଲି କ'ଣ କହିଛନ୍ତି ଦେଖିବା। ଡେମୋକ୍ରେସି ଇଜ ଏ ଗଭର୍ନମେଣ୍ଟ ଇନ୍ ହ୍ୱିଚ୍ ଏଭ୍ରିୱାନ୍ ହେଜ୍ ଏ ସେୟାର। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କ ଲୋକଙ୍କର ଅଂଶ ନିହିତ ଅଛି ବା ଥାଏ। ଟାଇପ୍ ଅଫ୍ ଡେମୋକ୍ରେସି, ଡାଇରେକ୍ଟ ଡେମୋକ୍ରେସି, ଇନଡାଇରେକ୍ଟ ଡେମୋକ୍ରେସି। ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ଇଣ୍ଡିଆ, USA, ରୁଷିଆରେ ଅଛି। ଡାଇରେକ୍ଟ ଡେମୋକ୍ରେସି ବା ପ୍ରତ୍ୟକ୍ଷ ଗଣତନ୍ତ୍ର, ଅଲ୍ ପିପୁଲ ଡାଇରେକ୍ଟଲି ପାର୍ଟିସିପେଟ୍ ଇନ୍ ଦ ଏଫର୍ଟସ୍ ଅଫ୍ administration, all the people assembly together at one place to frame law, decide policies and execute them. Divided of direct democracy, referendum বা ଗଣଭୋଟ, ଇନିସିଏଟିଭ ଗଣୋଦ୍ୟୋଗ, ରିକଲ ପ୍ରତ୍ୟାହାର। ଇନଡାଇରେକ୍ଟ ଡେମୋକ୍ରେସି ବା ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। It is otherwise known as representative democracy. A representative democracy that form of government in which the legally sovereign people elect some representative who act on their behalf. Feature, ତାର ବୈଶିଷ୍ଟ୍ୟ ଜାଣିବା। ପପୁଲାର ସଭେରେନିଟି, ଯୌନ ସାର୍ବଭୌମତ୍ୱ, ରୁଲ ଅଫ ଲ, ଆଇନର ଶାସନ, ପ୍ରିନ୍ସିପଲ ଅଫ ଇକ୍ୱାଲିଟି ଆଣ୍ଡ ଲିବର୍ଟି, ସମାନତା, ସ୍ୱତନ୍ତ୍ରତା। ପଲିଟିକାଲ ଇକ୍ୱାଲିଟି, ରାଜନୈତିକ ସମାନତା, ଓପେନ ଡିବେଟ ଆଣ୍ଡ ଡିସ୍କସନ, ଖୋଲା ବିତର୍କ ଓ ଆଲୋଚନା। ରେସ୍ପନ୍ସିବଲ ଗଭର୍ନମେଣ୍ଟ, ଉତ୍ତରଦାୟୀ ସରକାର। ଡିସର୍ମେଣ୍ଟ ରିଲାଇଜେସନ, ବୈକେନ୍ଦ୍ରିକରଣ। ରାଇଟ ଅଫ ଦ ପିପୁଲ ଟୁ କ୍ରିଟିସାଇଜ ଆଣ୍ଡ ଚେଞ୍ଜ ଦ ଗଭର୍ନମେଣ୍ଟ, ସରକାରଙ୍କୁ ସମାଲୋଚନା ଓ ପରିବର୍ତ୍ତନର ଅଧିକାର। ତାର ମେରିଟ ଜାଣିବା। ପିପୁଲ୍ସ ଗଭର୍ନମେଣ୍ଟ, ଲୋକମାନଙ୍କ ଶାସନ। ପ୍ରିନ୍ସିପଲ ଅଫ ଇକ୍ୱାଲିଟି, ସମାନତା। ସେଫଗାର୍ଡ ଅଫ ଇଣ୍ଡିଭିଜୁଆଲ ଲିବର୍ଟି ଆଣ୍ଡ ରାଇଟ, ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ସୁରକ୍ଷା।
ପଲିଟିକାଲ ଇକ୍ୱାଲିଟି ରାଜନୈତିକ ସମାନତା, ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଉତ୍ତରଦାୟୀ ସରକାର। ଡିମେରିଟ୍ କ'ଣ ଜାଣିବା? ଏମ୍ଫାସିସ୍ ଅନ୍ ଇକ୍ୱାଲିଟି କ୍ୱାଣ୍ଟିଟି ସଂଖ୍ୟାର ପ୍ରାଧାନ୍ୟ, ଏକ୍ସପେନ୍ସିଭ୍ ଗଭର୍ଣ୍ଣମେଣ୍ଟ ବ୍ୟୟବହୁଳ ସରକାର, ଡିଲେ ଇନ୍ ଡିସିସନ୍ ନିଷ୍ପତ୍ତି ନେବାରେ ବିଳମ୍ବ, କରପସନ୍ ଦୁର୍ନୀତି, ଅନଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅସ୍ଥାୟୀ ସରକାର, ଇଭିଲ୍ସ ଅଫ୍ ପାର୍ଟି ପଲିଟିକ୍ସ ଦଳୀୟ ରାଜନୈତିକ କୁପ୍ରଭାବ। ଏଣ୍ଡ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।